नमस्कार मु सस्मिता मोर यूट्यूब चैनल सस्मिता सूत्र को मु आपण मान को पुणी थरे स्वागत करुची। आज आपण मैने अति सहज उपाय रे ओ अल्प समय रे किपर साड़ी रे फॉल्स लगे पारे ताहा आज मु आपण मान को करी सिखेबी। सेतिपय आमको दरकार साड़ी फॉल्स सूता छुंची
ଭିଡ଼ିଓଟି ଯଦି ଭଲ ଲାଗୁଥାଏ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୋର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଥିବ। ଆଉ ମୋର ଭିଡ଼ିଓ ଗୁଡ଼ିକ ଦେଖୁଥିବାରୁ ଥ୍ୟାଙ୍କ ୟୁ। ରହୁଛି, ବାଏ ବାଏ, ଥ୍ୟାଙ୍କ ୟୁ।